ନବ ଦାସ ତାକୁ ମୁଁ ଛୁଆ ଦିନରୁ ଜାଣେ। ତାଙ୍କର ସ୍ୱଭାବ, ତାଙ୍କର ଆଚରଣ, ତାଙ୍କର ଉଚ୍ଚାରଣ ଛୁଆ ଦିନରୁ ଜାଣେ। କଲେଜ ପାଠ ପଢ଼ିଲା ବେଳେ ଆମେ ଉଭୟ ପ୍ରତିପକ୍ଷରେ ଥିଲୁ। ସେ ଗୋଟେ ପକ୍ଷରେ ଏବଂ ଆମେ ଗୋଟେ ପକ୍ଷରେ। ଏବଂ ସେ ସମୟରେ ବୟସ ଦୃଷ୍ଟିରୁ ସେ ପ୍ରତିପକ୍ଷ ଭିତରେ ବହୁ ସମୟରେ ଆମ୍ନା ସାମ୍ନା ମଧ୍ୟ ହେଉଥିଲା। ଅରୁଚିକର ପରିସ୍ଥିତି ମଧ୍ୟ ହେଉଥିଲା। କିନ୍ତୁ ସେ ଅରୁଚିକର ପରିସ୍ଥିତି ଆମକୁ ପ୍ରଭାବିତ କଲା ନାହିଁ। ଯେତେବେଳେ ପବ୍ଲିକ ଲାଇଫରେ ଆସିଲୁ, ସେ କଂଗ୍ରେସ ପାର୍ଟିରେ ଯୋଗ ଦେଲେ, ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। କିନ୍ତୁ ଭିନ୍ନ ପାର୍ଟି ହେବା ସାଙ୍ଗରେ ତାଙ୍କର ସାଙ୍ଗରେ ଯେଉଁ ମିତ୍ରତା, ସେ ମିତ୍ରତା ଆଗକୁ ବଢ଼ିଲା। ଯେତେବେଳେ ଝାରସୁଗୁଡ଼ା ମୋର କାର୍ଯ୍ୟକ୍ଷେତ୍ର ହେଲା, ସେ ସମୟରେ ନିବିଡ଼ ଭାବରେ ସ୍ୱର୍ଗତ କିଶୋର ମହାନ୍ତି, ସ୍ୱର୍ଗତ ନବ ଦାସ ଦୁହେଁ ବିଧାୟକ ଥିଲେ ଏବଂ ସଂଯୋଗ ବଶତଃ ମୁଁ ସାଂସଦ ଥିଲି। ତେଣୁ ଏ ଯେଉଁ ତ୍ରିଭୁଜ, ଏ ତ୍ରିଭୁଜକୁ ନିଖୁଣ ଭାବରେ ଆଙ୍କିବା ପାଇଁ ଆମେ ଯେଉଁ ପ୍ରୟାସ କଲୁ, ସେ ପ୍ରୟାସରେ ଆମେ ତିନୋଟି ଶରୀର ଗୋଟିଏ ମନ ଭାବରେ କାମ କରିବାର, ବିକାଶ କରିବାର କାମ କଲୁ। ବହୁତ ତାଚ୍ଛଲ୍ୟ ମଧ୍ୟ ପାଇଛୁ। ଆମର ସମ୍ପର୍କକୁ ବହୁ ଜଣ ତାକୁ ସହଜରେ ନେଲେ ନାହିଁ, ଆପଣମାନେ ମଧ୍ୟ ନେଲେ ନାହିଁ। କିନ୍ତୁ ସେ ସମ୍ପର୍କର ପଛରେ କୌଣସି ଉଦ୍ଦେଶ୍ୟ ନଥିଲା। ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା, ଆସ 5 ବର୍ଷ ସୁଯୋଗ ମିଳିଛି, ମିଶିକରି କାମ କରିବା, ଝାରସୁଗୁଡ଼ାର ବିକାଶ କରିବା। ବୋଧେ ଭଗବାନଙ୍କୁ ଅନ୍ୟ କିଛି ମଞ୍ଜୁର ଥିଲା। 5 ବର୍ଷ ଆମେ ଏକା ସାଙ୍ଗେ କାମ କରି ପାରିଲୁ ନାହିଁ। ପ୍ରଥମେ କିଶୋର ମହାନ୍ତି ଚାଲିଗଲେ, ପରବର୍ତ୍ତୀ ଅବସ୍ଥାରେ ନବ ଦାସ ଚାଲିଗଲେ। ଆଉ ଜଣେ ମୋର ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ ବିଜୟ ରଞ୍ଜନ ସିଂ ବରିଆ ପଦମପୁରର, ସେ ବି ଚାଲିଗଲେ। ଆଉ ଜଣେ ବନ୍ଧୁ ଥିଲେ ବିଜେପୁରର MLA ଥିଲେ, କଂଗ୍ରେସ ପାର୍ଟିର ଥିଲେ ସୁବଲ ସାହୁ, ସେ ମଧ୍ୟ ଚାଲିଗଲେ। ମୋତେ ଏକଲା ପକାଇଦେଲେ। ଏବେ ସ୍ୱାଭାବିକ ଭାବରେ ଏତେ ଲମ୍ବା ସମୟ ମିଶିକି କାମ କରୁଥିଲୁ, ମନେ ପଡ଼ିଲା ଆଜି ଭୁବନେଶ୍ୱର ଗୁଡ଼ିଏ କାମ ଥିବା ସତ୍ତ୍ୱେ ମୁଁ ଭାବିଲି ଯେ ଆଜି ଦିନଟା ମୋର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଁ ଝାରସୁଗୁଡ଼ା ପହଞ୍ଚିବି। ଏ କାର୍ଯ୍ୟକ୍ରମ ସରିଗଲାଣି। ଏବେ ପୁଣି ମୁଁ ଝାରସୁଗୁଡ଼ା ଛାଡ଼ିକରି ଭୁବନେଶ୍ୱର ଅଭିମୁଖେ ଯାତ୍ରା କଲି।